ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଆସୁଛି ଦୁଇଟି ଲଘୁଚାପ ସାତରୁ ଲଘୁଚାପ ବର୍ଷା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ରାଜ୍ୟରେ ଗତ ଚବିଶ ଘଣ୍ଟା ମଧ୍ୟରେ ଆଠଶହ ଛତିଶ କରୋନା ପଜିଟିଭ୍ ଚିହ୍ନଟ ଶହେ ଛୟାନବେ ଜଣ ଅଠର ବର୍ଷରୁ କମ୍ ବୟସର ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ दुई हजार दुईश तेपन कोटि टा एघार प्रकल्पको सिङल ओिन्डो मञ्जरी ओडा खुब्शीघ्र सुन्दरगढा कार्यक्रम हेर्नु मेडिकल कलेज स्वास्थ्यमन्त्री नव दास आय बहिर्भूत सम्पत्ति ठुलो अभियुलेर शिक्षकको घर भिजिन्स चढाउ आठटान चाहिँ चढाउ ब्रह्मपुरशा पूर्वतन एमपी दुई पूर्वतन विधायक संपत्ति बाज्याप्त कला ईडी ଓଡ଼ିଶା ସରକାର ବ୍ଲକ୍ ସାମାଜିକ ସୁରକ୍ଷା ଅଧିକାରୀ ପଦବୀରେ ଚୌରାନବେଟି ପଦବୀ ପୂରଣ ପାଇଁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ନ୍ୟାସନାଲ୍ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁବାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ୍ଗେଙ୍କୁ ପ୍ରାୟ ସାତ ଘଣ୍ଟା ପର୍ଯ୍ୟନ୍ତ ପଚରାଉଚରା କରିଛନ୍ତି ଭାଜପା ଜେଡିୟୁ ମଧ୍ୟରେ ଫାଟ ଜେଡିୟୁ ଜାତୀୟ ସଭାପତି ଲଲନ ସିଂ ମନ୍ତବ୍ୟ କହିଲେ କାଲି କିଏ ଦେଖିଛି ବିହାରରେ ସାରଣୀ ଜିଲ୍ଲାରେ ବିଷାକ୍ତ ମଦ ପିଇ ଛଅ ଜଣଙ୍କର ମୃତ୍ୟୁ କୋଡ଼ିଏରୁ ଅଧିକ ହରାଇଲେ ଦୃଷ୍ଟିଶକ୍ତି ଉତ୍ତରପ୍ରଦେଶବାସୀଙ୍କ ପାଇଁ ଖୁସି ଖବର ଆଜିଠୁ ଶସ୍ତା ହେଲା ବିଦ୍ୟୁତ୍ ବିଲ୍ ଖୁସି ଖବର ଦଶ ଟଙ୍କା ଶସ୍ତା ହେବ ଖାଇବା ତେଲ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଲେ ସରକାର ରେପୁ ରେଟ୍ ଜିରୋ ପଏଣ୍ଟ ଫାଇଭ୍ ଜିରୋ ପରସେଣ୍ଟ ବୃଦ୍ଧି ମହଙ୍ଗା ହେବ ଋଣ ବଢ଼ିବ ଆପଣଙ୍କ ଇଏମ୍ଆଇ ଜାମ୍ମୁ କାଶ୍ମୀର ଧାରା ତିନିଶହ ସତୁରି ବର୍ଷ ପୂର୍ତ୍ତ ପୂର୍ବରୁ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ବିହାରୀ ଶ୍ରମିକ ମୃତ ତାଇୱାନ୍କୁ ଡରାଇବା ପାଇଁ ଚୀନ୍ ମିଶାଇଲ ମାଡ଼ କରିବା ସହିତ ଶହେଟି ଲଢୁଆ ବିମାନ ଡରାଉଛି ଭାରତକୁ ଚୀନ୍ର ଚେତାବନୀ ତାଇୱାନ୍ ପ୍ରସଙ୍ଗରୁ ଦୂରେଇ ରହିବାକୁ କହିଲା ଚୀନ୍ ଅଲ୍ କାୟଦା ମୁଖ୍ୟଙ୍କୁ ନେଇ ତାଲିବାନ ସରକାରଙ୍କ ସ୍ପଷ୍ଟୀକରଣ ଜ୍ୱାହିରୀ ଆଫଗାନିସ୍ତାନରେ ରହୁଥିବା ନେଇ ସରକାର ଅବଗତ ନଥିଲେ ଷ୍ଟେନ୍ସନ୍କୁ ନେଇ ଚିନ୍ତା କରନ୍ତୁ ନାହିଁ କାରଣ ଏହା ମସ୍ତିଷ୍କ ପାଇଁ ଭଲ ଷ୍ଟଡ଼ିରୁ ଆଶ୍ଚର୍ଯ୍ୟକର ଖୁଲାସା ସାଫ୍ ଅଣ୍ଡର ଟ୍ୱେଣ୍ଟି ଚାମ୍ପିୟନ୍ସିପ୍ ଆଜି ଭାରତ ବାଂଲାଦେଶରେ ଫାଇନାଲ୍ ରାଜ୍ୟ ଗୃଷ୍ଠୀ କ୍ରୀଡ଼ା ଭାରତକୁ ଆଉ ଏକ ମଡ଼ାଲ୍ ଲମ୍ଫଡିଆଁରେ ରୌପ୍ୟ ଆଣିଲେ ମୁରଲି ଶ୍ରୀଶଙ୍କର ଫାଇନାଲ୍ରେ ମଞ୍ଜୁ ଓ ସେମିରେ ହିମା ଜମ୍ସନ୍ ଓ ଅମିତଙ୍କ ପଦକ ପକ୍କା